ବିଷମକଟକ ପୋଲିସ ପ୍ରଶାସନ ତରଫରୁ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହୋଇଯାଇଛି। ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନକୁ ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଉଛି। ଏହି ଦିବସ ସ୍ୱର୍ଗତ ପଟେଲ ଓ ଅନ୍ୟମାନଙ୍କ ଦ୍ୱାରା ଦେଶକୁ ଏକଜୁଟ କରିବା ପାଇଁ ହୋଇଥିବା ସଂଗ୍ରାମକୁ ମନେ ପକାଇ ଦେଇଥାଏ। ଏହା ଏକତାକୁ ସୁଦୃଢ଼ କରିବା ସହ ବିବିଧତା ମଧ୍ୟରେ ଏକତାର ଭାବନାକୁ ପ୍ରୋତ୍ସାହିତ କରେ ଏବଂ ଜାତୀୟ ଅଖଣ୍ଡତା ବଜାୟ ରଖିବାକୁ ଗୁରୁତ୍ୱାରୋପ କରିଥାଏ। ଭାରତ ପରି ବିବିଧତାପୂର୍ଣ୍ଣ ଦେଶରେ ଲୋକମାନଙ୍କ ମଧ୍ୟରେ ଏକତାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଗୋଟେ ମିନି ମାରାଥନ ଆୟୋଜନ କରାଯାଇଛି। ତ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ମିଳିତ ଦ୍ୱାରା ଆଜି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ, ରନ୍ ଫର ୟୁନିଟି ଉଦ୍ଦେଶ୍ୟରେ ଆମର ସମସ୍ତେ ମିଳିତ ଉଦ୍ୟମରେ ଗୋଟେ ମିନି ମାରାଥନ ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ଭାଗ ନେଇକରି ଆମେ ଏଇ କାର୍ଯ୍ୟଟିକୁ ସଫଳ କରିଛୁ। ସେନେ ଆଜି ମଧ୍ୟ ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅଧିକାରୀ ଶ୍ରୀ ସୂର୍ଯ୍ୟ ଚନ୍ଦ୍ର ପାଢ଼ୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ଆୟୋଜିତ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ ଏବଂ ସମସ୍ତ ଷ୍ଟାଫ୍, ଆଇଟିଆଇ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ମା ମାର୍କମା ମନ୍ଦିରଠାରୁ ନେତାଜୀ ଛକ ପର୍ଯ୍ୟନ୍ତ ଏକତା ଦୌଡ଼ର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତେ ଆମର ବିଡିଓ ସାର୍ ଆଉ ଅନ୍ୟମାନେ ଜଏନ୍ କରିଥିଲେ। ଆଇଟିଆଇ ପିଲାମାନେ ଜଏନ୍ କରିଥିଲେ ଆଉ ଲୋକାଲ ଆମର ଡକ୍ଟର ସାର୍ ବି ଆସିଥିଲେ। ତାପରେ ଆମର ଲୋକାଲ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିକି ଆଜିର ଏଇ ରାଲିକୁ ସକ୍ସେସ୍ କଲେ। ସାର୍, ଏଇଟା ସାରା ଭାରତ ଚାଲିଛି ନା ଖାଲି? ହଁ, ଏଇଟା ଆଜି ତାଙ୍କ ଜନ୍ମଦିନ ପାଇଁ ପୁରା ସାରା ଭାରତରେ ଚାଲିଛି। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।